ମୋ ଭାଉଜ ଆପଣ ଦିଅର ଯଦି ମୁଁ ଆପଣଙ୍କୁ ପୁଅ ଭଳିଆ ଭାବୁଥିବି ଆପଣ ଯେତେ ଖରାପ ନଜର ଭାବିବେ ମୁଁ କ'ଣ ପଡ଼ିଯିବି ଆପଣଙ୍କ କଥାରେ ଆପଣଙ୍କ କଥାରେ ମୁଁ ପଡ଼ିଯିବି କି ମୋର ତ ଇଚ୍ଛା ଥିବ ଦିଅର ପାଖରେ ଶୋଇବା ପାଇଁ ଆଉ ଦିଅର ପାଖରେ ଶୋଇବା ପାଇଁ ଇଚ୍ଛା ଥିବ ସେଥିପାଇଁ ଦିଅର ମୋ ପାଖରେ ଦୁଇ ଜଣଙ୍କର ଉଭୟ ପାଖରେ ଯଦି ସମ୍ପର୍କ ଥିବ ତାହେଲେ ଏଇଟା ହେବ ତାପରେ ସମ୍ପର୍କ ରହିଲା ପରେ ଭାଉଜ କହିବ ଯେ ମୋତେ ଦିଅର ଏମିତି କଲା ସେମିତି କଲା ଏଥର କ'ଣ କହିଲା ଭାଉଜର ଭୁଲ ନାହିଁ ଆଉ ଦିଅର ଭୁଲ ନା ଦିଅର ଭୁଲ ନାହିଁ ଭାଉଜର ଭୁଲ ଦୁଇ ପକ୍ଷରୁ ଗୋଟେ ହାତରେ ଗୋଟେ ତାଳି ବାଜେନି ମୋ ଭାଉଜ ଆପଣ ଦିଅର ଯଦି ମୁଁ ଆପଣଙ୍କୁ ପୁଅ ଭଳିଆ ଭାବୁଥିବି ଆପଣ ଯେତେ ଖରାପ ନଜର ଭାବିବେ ମୁଁ କ'ଣ ପଡ଼ିଯିବି ଆପଣଙ୍କ କଥାରେ ଆପଣଙ୍କ କଥାରେ ମୁଁ ପଡ଼ିଯିବି କି ମୋର ତ ଇଚ୍ଛା ଥିବ ଦିଅର ପାଖରେ ଶୋଇବା ପାଇଁ ଆଉ ଦିଅର ପାଖରେ ଶୋଇବା ପାଇଁ ଇଚ୍ଛା ଥିବ ସେଥିପାଇଁ ଦିଅର ମୋ ପାଖରେ ଦୁଇ ଜଣଙ୍କର ଉଭୟ ପାଖରେ ଯଦି ସମ୍ପର୍କ ଥିବ ତାହେଲେ ଏଇଟା ହେବ ତାପରେ ସମ୍ପର୍କ ରହିଲା ପରେ ଭାଉଜ କହିବ ଯେ ମୋତେ ଦିଅର ଏମିତି କଲା ସେମିତି କଲା ଏଥର କ'ଣ କହିଲା ଭାଉଜର ଭୁଲ ନାହିଁ ଆଉ ଦିଅର ଭୁଲ ନା ଦିଅର ଭୁଲ ନାହିଁ ଭାଉଜର ଭୁଲ ଦୁଇ ପକ୍ଷରୁ ଗୋଟେ ହାତରେ ଗୋଟେ ତାଳି ବାଜେନି ମୋ ଭାଉଜ ଆପଣ ଦିଅର ଯଦି ମୁଁ ଆପଣଙ୍କୁ ପୁଅ ଭଳିଆ ଭାବୁଥିବି ଆପଣ ଯେତେ ଖରାପ ନଜର ଭାବିବେ ମୁଁ କ'ଣ ପଡ଼ିଯିବି ଆପଣଙ୍କ କଥାରେ ଆପଣଙ୍କ କଥାରେ ମୁଁ ପଡ଼ିଯିବି କି ମୋର ତ ଇଚ୍ଛା ଥିବ ଦିଅର ପାଖରେ ଶୋଇବା ପାଇଁ ଆଉ ଦିଅର ପାଖରେ ଶୋଇବା ପାଇଁ ଇଚ୍ଛା ଥିବ ସେଥିପାଇଁ ଦିଅର ମୋ ପାଖରେ ଦୁଇ ଜଣଙ୍କର ଉଭୟ ପାଖରେ ଯଦି ସମ୍ପର୍କ ଥିବ ତାହେଲେ ଏଇଟା ହେବ ତାପରେ ସମ୍ପର୍କ ରହିଲା ପରେ ଭାଉଜ କହିବ ଯେ ମୋତେ ଦିଅର ଏମିତି କଲା ସେମିତି କଲା ଏଥର କ'ଣ କହିଲା ଭାଉଜର ଭୁଲ ନାହିଁ ଆଉ ଦିଅର ଭୁଲ ନା ଦିଅର ଭୁଲ ନାହିଁ ଭାଉଜର ଭୁଲ ଦୁଇ ପକ୍ଷରୁ ଗୋଟେ ହାତରେ ଗୋଟେ ତାଳି ବାଜେନି ମୋ ଭାଉଜ ଆପଣ ଦିଅର ଯଦି ମୁଁ ଆପଣଙ୍କୁ ପୁଅ ଭଳିଆ ଭାବୁଥିବି ଆପଣ ଯେତେ ଖରାପ ନଜର ଭାବିବେ ମୁଁ କ'ଣ ପଡ଼ିଯିବି ଆପଣଙ୍କ କଥାରେ ଆପଣଙ୍କ କଥାରେ ମୁଁ ପଡ଼ିଯିବି କି ମୋର ତ ଇଚ୍ଛା ଥିବ ଦିଅର ପାଖରେ ଶୋଇବା ପାଇଁ ଆଉ ଦିଅର ପାଖରେ ଶୋଇବା ପାଇଁ ଇଚ୍ଛା ଥିବ ସେଥିପାଇଁ ଦିଅର ମୋ ପାଖରେ ଦୁଇ ଜଣଙ୍କର ଉଭୟ ପାଖରେ ଯଦି ସମ୍ପର୍କ ଥିବ ତାହେଲେ ଏଇଟା ହେବ ତାପରେ ସମ୍ପର୍କ ରହିଲା ପରେ ଭାଉଜ କହିବ ଯେ ମୋତେ ଦିଅର ଏମିତି କଲା ସେମିତି କଲା ଏଥର କ'ଣ କହିଲା ଭାଉଜର ଭୁଲ ନାହିଁ ଆଉ ଦିଅର ଭୁଲ ନା ଦିଅର ଭୁଲ ନାହିଁ ଭାଉଜର ଭୁଲ ଦୁଇ ପକ୍ଷରୁ ଗୋଟେ ହାତରେ ଗୋଟେ ତାଳି ବାଜେନି ମୋ ଭାଉଜ ଆପଣ ଦିଅର ଯଦି ମୁଁ ଆପଣଙ୍କୁ ପୁଅ ଭଳିଆ ଭାବୁଥିବି ଆପଣ ଯେତେ ଖରାପ ନଜର ଭାବିବେ ମୁଁ କ'ଣ ପଡ଼ିଯିବି ଆପଣଙ୍କ କଥାରେ ଆପଣଙ୍କ କଥାରେ ମୁଁ ପଡ଼ିଯିବି କି ମୋର ତ ଇଚ୍ଛା ଥିବ ଦିଅର ପାଖରେ ଶୋଇବା ପାଇଁ ଆଉ ଦିଅର ପାଖରେ ଶୋଇବା ପାଇଁ ଇଚ୍ଛା ଥିବ ସେଥିପାଇଁ ଦିଅର ମୋ ପାଖରେ ଦୁଇ ଜଣଙ୍କର ଉଭୟ ପାଖରେ ଯଦି ସମ୍ପର୍କ ଥିବ ତାହେଲେ ଏଇଟା ହେବ ତାପରେ ସମ୍ପର୍କ ରହିଲା ପରେ ଭାଉଜ କହିବ ଯେ ମୋତେ ଦିଅର ଏମିତି କଲା ସେମିତି କଲା ଏଥର କ'ଣ କହିଲା ଭାଉଜର ଭୁଲ ନାହିଁ ଆଉ ଦିଅର ଭୁଲ ନା ଦିଅର ଭୁଲ ନାହିଁ ଭାଉଜର ଭୁଲ ଦୁଇ ପକ୍ଷରୁ ଗୋଟେ ହାତରେ ଗୋଟେ ତାଳି ବାଜେନି